ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଏକ ଶୋକସଭା ଆଜି କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସଭାପତି ଶ୍ରୀ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅମର ଆତ୍ମାର ସ୍ମୃତିଚାରଣ କରି ଶ୍ରୀ ପଟ୍ଟନାୟକ କହିଥିଲେ ଯେ ସ୍ୱର୍ଗତ ମୁଖାର୍ଜୀ ଜଣେ ବିଶିଷ୍ଟ ରାଜନୀତିଜ୍ଞ ସ୍ପଷ୍ଟବାଦୀ ନେତା ଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ସ୍ୱର୍ଗତ ମୁଖାର୍ଜୀଙ୍କ ଆତ୍ମାର ସ୍ମୃତିଚାରଣ କରି କହିଥିଲେ ଯେ ସ୍ୱର୍ଗତ ମୁଖାର୍ଜୀ ଜଣେ ବିଚକ୍ଷଣ ରାଜନୀତିଜ୍ଞ ସଙ୍କଟମୋଚକ ଏବଂ ଅବାଧ୍ୟ ଜ୍ଞାନ ଓ ଗାରିମାର ଅଧିକାରୀ ଥିଲେ। ସେହିପରି କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ଦିବ୍ୟଙ୍ଗତ ନେତା ସ୍ୱର୍ଗତ ମୁଖାର୍ଜୀଙ୍କ ସ୍ମୃତିଚାରଣ କରିବା ସହ ସେ କିଭଳି ତୃଣମୂଳ ସ୍ତରରୁ ଶୀର୍ଷସ୍ତରୀୟ ନେତୃବର୍ଗଙ୍କ ସହ ମିଶିପାରୁଥିଲେ ଏବଂ ବିଶାଳ ହୃଦୟର ଅଧିକାରୀ ଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ଉପସଭାପତି ଶିବାନନ୍ଦ ରାୟ ଅମର ଆତ୍ମାର ସ୍ମୃତିଚାରଣ କରି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ତାଙ୍କର ରାଜନୈତିକ ଜୀବନ ଏବଂ ତାଙ୍କର ବିଚକ୍ଷଣ ଜ୍ଞାନକୁ ପ୍ରଶଂସା କରିଥିଲେ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ଆମ ଦେଶ ଅମୂଲ୍ୟ ସନ୍ତାନକୁ ହରିଛି, କ୍ରମ ଦାଗ କରି ଦୂରଦୃଷ୍ଟି ସମ୍ପନ୍ନ ସ୍ନେହୀ ଏବଂ ଭାରତବର୍ଷର ସବୁ ଦିଗରୁ ବିକାଶର ଚିନ୍ତାଧାରା ଥିବାବେଳେ ଜଣେ ରାଜନୈତିକ ନେତା ତାଙ୍କ ପାଇଁ ଜଣେ ନେତୃତ୍ୱ ବିରଳ। ନିକଟ ଭବିଷ୍ୟତରେ ତାଙ୍କର ପରି ଦୂରଦ୍ରଷ୍ଟା ନେତା ଭାରତବର୍ଷ ବୋଧେ ଏବେ କିନେ କହିପାରୁନାହିଁ। ତଥାପି ମୋର ଆଶା ଏବଂ ବିଶ୍ୱାସ ଦେଶର ଏହି ପରିସ୍ଥିତିରେ ସେହିପରି ନେତାଙ୍କର ଆବଶ୍ୟକତା ଅଛି। ଆଜି ତାଙ୍କ ବିୟୋଗରେ ମୁଁ ମୋର ଭକ୍ତିକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ତାଙ୍କ ପରିବାରବର୍ଗଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ଅନ୍ୟମାନଙ୍କ ମଧ୍ୟରେ ବିପିନ ଦାସ, ମନୋରଞ୍ଜନ ଦାସ, ଜାନକବର ପଟ୍ଟନାୟକ, ମାନସ ଆଚାର୍ଯ୍ୟ, ଦୀପକ ମହାପାତ୍ରଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ।